ହାରିବା ପରେ ଇସ୍ତଫା ଦେଲେ ପାଣ୍ଡ୍ୟା। ନୀତା ଅମ୍ବାନୀଙ୍କୁ ମାଗିଲେ ଭୁଲ। ଏବେ ପୁଣି କପ୍ତାନ ହେବେ ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସର ବେଳା ଖରାପ ଚାଲିଛି। ଚଳିତ ଆଇପିଏଲରେ ସରିଛି ମୁମ୍ବାଇର ଅଭିଯାନ। ପଏଣ୍ଟ ଟେବୁଲରେ 10 ନମ୍ବର ସ୍ଥାନରେ ରହି ବିଦା ହୋଇଛି ଟିମ୍। ତେବେ ବଡ଼ ଖେଳାଳି ଥିଲେ ବି ବଡ଼ କରିସ୍ମା କରିପାରିନଥିଲା ଟିମ୍, ଯାହାର କାରଣ ହେଲା ହାର୍ଦ୍ଦିକ ପାଣ୍ଡ୍ୟା। ନାଟକୀୟ ଭାବେ ସେ ଦଳକୁ ଫେରିଥିଲେ ଆଉ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକକୁ କ୍ୟାପ୍ଟେନ କରିଥିଲା ଟିମ୍, ଯାହାର ଫଳ ସେ ଭୋଗିଛି। ହେଲେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। କୁଆଡ଼େ ପାଣ୍ଡ୍ୟା ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, ଏବେ ଚାଲିଛି ଆଇପିଏଲ 2024। ଏହି ଆଇପିଏଲ ଅନେକ କାରଣରୁ ଚର୍ଚ୍ଚାରେ ରହିଛି। ତେବେ ସବୁଠୁ ଚର୍ଚ୍ଚିତ ଦଳ ହେଲା ମୁମ୍ବାଇ ଇଣ୍ଡିଆନ୍ସ, କାରଣ ଟୁର୍ଣ୍ଣାମେଣ୍ଟ ଆଗରୁ ଦଳ ଫ୍ୟାନ୍ସଙ୍କୁ ଦେଇଥିଲା ବଡ଼ ଝଟକା। ରୋହିତ ଶର୍ମାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରାଯାଇଥିଲା କ୍ୟାପ୍ଟେନ, ଯାହା ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କୁ ନିରାଶ କରିଥିଲା। ପାଣ୍ଡ୍ୟା ଷ୍ଟାଡିୟମକୁ ଆସିଲା ପରେ ଲୋକେ ସମାଲୋଚନା କରିଥିଲେ, ଯାହା ଭାରତୀୟ କ୍ରିକେଟରେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଦେଖିବାକୁ ଗଲେ ପାଣ୍ଡ୍ୟାଙ୍କ କ୍ୟାରିୟର ମୁମ୍ବାଇ ଇଣ୍ଡିଆନ୍ସରୁ ଆରମ୍ଭ ହୋଇଥିଲା। ଏଠାରେ ଅନେକ ବର୍ଷ ଖେଳିବା ପରେ ସେ ଚାଲି ଯାଇଥିଲେ ଗୁଜରାଟ ଟାଇଟନ୍ସ। ତାଙ୍କୁ ଗୁଜରାଟ କ୍ୟାପ୍ଟେନ ଲୋଭ ଦେଖାଇଥିଲା। ପାଣ୍ଡ୍ୟା ମଧ୍ୟ ଲୋଭରେ ଯାଇ କ୍ୟାପ୍ଟେନ ହୋଇଥିଲେ। ନୂଆ ଦଳ ଭାବେ ଗୁଜରାଟକୁ ଚମ୍ପିୟନ କରାଇଥିଲେ, ଯାହା ପରେ ବଢିଥିଲା ହାର୍ଦ୍ଦିକଙ୍କ ଗର୍ବ। ନିଜର ଦ୍ୱିତୀୟ ସିଜନରେ ବି ରନର୍ସ ଅପ୍ ହୋଇଥିଲା ଟାଇଟନ୍ସ। ଅନେକ କହୁଥିଲେ ଯେ ପାଣ୍ଡ୍ୟା ଜଣେ ସଫଳ ଅଧିନାୟକ, ତାଙ୍କ ପାଇଁ ଗୁଜରାଟ ଏତେ ବାଟକୁ ଯାଇପାରିଲା। ହେଲେ ଏହାପରେ ପାଣ୍ଡ୍ୟାଙ୍କ ଉପରେ ଲାଗିଥିଲା ନୀତା ଅମ୍ବାନୀଙ୍କ ନଜର। ସେ ଗୁଜରାଟକୁ 100 କୋଟି ଦେଇ ପାଣ୍ଡ୍ୟାଙ୍କୁ ଆଣିଥିଲେ ଆଉ ଅଧିନାୟକ କରିଥିଲେ ପାଣ୍ଡ୍ୟାଙ୍କୁ, ଯାହାକୁ ମୁମ୍ବାଇ ଇଣ୍ଡିଆନ୍ସର ଅନେକ ଖେଳାଳି ପସନ୍ଦ କରିନଥିଲେ। ରୋହିତ ମଧ୍ୟ ଏଥିରେ ଖୁସି ନଥିଲେ। ଖାଲି ବାଧ୍ୟ ହୋଇ ପାଣ୍ଡ୍ୟାଙ୍କ ଅଧୀନରେ ଖେଳିଥିଲେ। କିନ୍ତୁ ପାଣ୍ଡ୍ୟାଙ୍କୁ ନେଇ ମୁମ୍ବାଇ ପୁରା ପସ୍ତାଉଛି। ଦଳ ଏବେ ପଏଣ୍ଟ ଟେବୁଲରେ ତଳେ ରହିଛି। ପ୍ଲେ ଅଫ୍ ମଧ୍ୟ ଯିବା ଅସମ୍ଭବ। ଅର୍ଥାତ୍ ମୁମ୍ବାଇରେ ନୂଆ ଅଧିନାୟକ ମୁମ୍ବାଇକୁ ପୁରା ବୁଡ଼ାଇ ଦେଉଛନ୍ତି। 12 ବର୍ଷ ହେଲା ଦଳ ଯେଉଁଠି ହାରି ନଥିଲା, ସେଠି ପାଣ୍ଡ୍ୟାଙ୍କ ନେତୃତ୍ୱରେ ହାରିଛି। ତେବେ ଏହାରି ଭିତରେ ନେଟିଜେନ୍ସ କହୁଛନ୍ତି ବଡ଼ କଥା। କୁଆଡ଼େ ମୁମ୍ବାଇ ଏମିତି ହାରିବା ପରେ ଭୁଲ ବୁଝିପାରିଛନ୍ତି ନୀତା ଅମ୍ବାନୀ। ସେ ପାଣ୍ଡ୍ୟାଙ୍କୁ ଗାଳି ମଧ୍ୟ କରିଛନ୍ତି। ଏହା ସହ ରୋହିତଙ୍କୁ କ୍ଷମା ମାଗିଛନ୍ତି। ସେପଟେ ପାଣ୍ଡ୍ୟା ମଧ୍ୟ ରୋହିତ ଏବଂ ନୀତା ଅମ୍ବାନୀଙ୍କୁ କ୍ଷମା ମାଗିଛନ୍ତି। ଆହୁରି ମଧ୍ୟ କ୍ୟାପ୍ଟେନ କରିବେନି ବୋଲି ସିଧା ସିଧା ଜଣାଇ ଦେଇଛନ୍ତି। କେହି କେହି ସେ ଇସ୍ତଫା ଦେଇଥିବା ମଧ୍ୟ କହୁଛନ୍ତି। ଅର୍ଥାତ୍ କପ୍ତାନୀ ପଦରୁ ଇସ୍ତଫା ଦେଇଛନ୍ତି ହାର୍ଦ୍ଦିକ। କିଛି ଏମିତି କଥା ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ହେଲେ ମୁମ୍ବାଇ ପକ୍ଷରୁ ଏନେଇ କିଛି କୁହାଯାଇ ନାହିଁ। ଯଦି ଖବର ସତ ହୋଇଥାଏ, ତାହେଲେ ପୁଣି ଥରେ ଅଧିନାୟକ ହେବେ ରୋହିତ। ବ୍ୟୁରୋ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍। LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.